बातिल होई परे बाराबाटी रे इंडिया एवं वेस्टइंडीज टी20 मैच फेब्रुआरी 15 हेबाकु थिला मैच वेन्यू परिवर्तन पई बीसीसीआई को चिट्ठी कला बीसीसीआई रो टूर एवं फिक्टर टीम कोविड स्थिति को देखि वेन्यू रे परिवर्तन करबा पई चिट्ठी करथिबा सूचना मिलिछि तीनोटी जाक टी20 मैच कोलकाता एवं अहमदाबाद रे करबाकु चिट्ठी करथिबा सूचना मिलिछि। बातिल होइपारे बाराबाटी रे इंडिया एवं वेस्टइंडीज टी20 मैच फेब्रुआरी 15 रे हेबाकु थिला मैच वेन्यू परिवर्तन पई बीसीसीआई को चिट्ठी करिछि बीसीसीआई रे टूर एवं फिक्स्चर टीम कोविड स्थिति को देखि वेन्यू रे परिवर्तन करबा पई चिट्ठी करथिबा सूचना मिलिछि। तीनोटी जाक टी20 मैच कोलकाता एवं अहमदाबाद रे करबाकु चिट्ठी करा जायथिबा सूचना मिलिछि। बातिल होइपारे बाराबाटी रे इंडिया एवं वेस्टइंडीज टी20 मैच एही मैच को बातिल करबा पई बीसीसीआई चिट्ठी करिछि। ए संपर्क रे अधिक सूचना देबा पई आम सहित फोनलाइन रे जोडी होइछन्ति आम प्रतिनिधि विश्वजीत दास। विश्वजीत, बाराबाटी रे खेला जबाकु थिबा टी20 मैच इंडिया एवं वेस्टइंडीज भितरे फेब्रुआरी 15 हेबाकु थिला किंतु वर्तमान जहां सूचना आसी पहुंचिछि जे एहा बातिल होइपारे कोन रहिछि प्रकृतरे आपन पाखरे अपडेट खबर? ହିସାବରେ ଦେଖନ୍ତୁ, କୋଭିଡ ସଂକ୍ରମଣ ଯେହେତୁ ଓଡ଼ିଶାରେ ଏବେ ବୃଦ୍ଧି ପାଉଛି, ତାକୁ ନେଇକି ବିସିସିଆଇ ଟୁର୍ ଏବଂ ଫିଚର ଟିମ୍ ଏହାକୁ ରିପ୍ଲେସ୍ କରିବା ପାଇଁ ବା ଏହାକୁ ସ୍ଥାନାନ୍ତର କରିବା ପାଇଁ ଚିଠି କରିଛି ବିସିସିଆଇକୁ। ଏବଂ ଓଡ଼ିଶାରେ ପାଖାପାଖି ଆପଣ ଜାଣିଥିବେ ଦୀର୍ଘ ଦିନ ହବ କୋଭିଡ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ପୂର୍ବରୁ ସେଡ୍ୟୁଲ୍ ହେଇସାରିଥିଲା କି ଫେବୃଆରୀ 15ରେ ଯେଉଁ ଟି20 ମ୍ୟାଚ୍ ଅଛି ତାହା ଖେଳାଯିବାକୁ ଥିଲା ବାରବାଟୀ ଷ୍ଟାଡିୟମରେ ଏବଂ ସଂକ୍ରମଣ ପାଇଁ ଏହାକୁ ସେଡ୍ୟୁଲ୍ କରାଯାଇଛି। କୋଲକାତା ଏବଂ ଅହମ୍ମଦାବାଦରେ ପୁରା ସିରିଜ୍ ଖେଳାଯିବ ବୋଲି କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବିସିସିଆଇ ପକ୍ଷରୁ କିମ୍ବା ଓସିଏ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ କି ମ୍ୟାଚ୍କୁ ଘୁଞ୍ଚା ରିପ୍ଲେସ୍ କରିଦିଆଯାଇଛି ବା ସ୍ଥାନାନ୍ତର କରିଦିଆଯାଇଛି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମିଳିପାରିନାହିଁ। ବଡ଼ କଥା ହେଉଛି, ଯେହେତୁ କୋଭିଡ୍ ସଂକ୍ରମଣ ରହିଛି ସେଥିପାଇଁ ବିସିସିଆଇର ଟୁର୍ ଟିମ୍ ଏହାକୁ ଚିଠି ଲେଖିଛି ବିସିସିଆଇକୁ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ସୂଚନା ଆସିଛି ଯେ ବାତିଲ ହୋଇପାରେ ବାରବାଟୀରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ ଟି20 ମ୍ୟାଚ୍, କୋଭିଡ୍ ସଂକ୍ରମଣକୁ ଆଖି ଆଗରେ ରଖି ବିସିସିଆଇ ଚିଠି କରିଛି ଏବଂ ଏହି ମ୍ୟାଚ୍ ଫେବୃଆରୀ 15 ହେବାକୁ ଥିଲା। ତେବେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ ଭିତରେ ଖେଳାଯାଇଥାନ୍ତା ଏହି ମ୍ୟାଚ୍, କିନ୍ତୁ ଯେହେତୁ ଓଡ଼ିଶାରେ କରୋନା ସଂକ୍ରମଣର ଅଧିକା ରହିଛି ତେଣୁ ଏହାକୁ ବାତିଲ କରାଯାଇପାରେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିଶ୍ୱଜିତ ଦାସ।